ନଡିଆ ଛଡଉ ଛଡଉ ମୋ ସ୍ୱାମୀ କାହିଁକି ଡ୍ୟାନ୍ସ କଲେ, କହୁଛି ଶୁଣ। କାଲି ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ଘରକୁ ମାଛ ଆସି ମାଛରେ ତିନି ଚାରିଟା ଆଇଟମ କରିସାରିଲା ପରେ ଆମେ ସମସ୍ତେ ବସିଥିଲୁ ଖାଇବା ପାଇଁ। ମାଛ ହେଇଥିଲା ବୋଲି ଭଉଣୀର ଝିଅ, ଭଉଣୀ ଆଉ ବାପା ମା ମଧ୍ୟ ଆସିଥିଲେ। ଆମେ ସମସ୍ତେ ଖାଉଥିଲା ବେଳେ ସାନ ଭଉଣୀର ଭିଡିଓ କଲ୍ ଆସିଲା। ତା ସହିତ ଟିକେ କଥା ହଉ ଖାଇବା ସାରିଦେଲି। ସନ୍ଧ୍ୟା ବେଳେ ପିଲାମାନଙ୍କ ସହିତ ସ୍ୱାମୀ ଖେଳୁଥିଲା ବେଳେ ତାଙ୍କୁ ମୁଁ ଡାକିଲି ଟିକେ ନଡିଆ ଛଡେଇବା ପାଇଁ। ସେ ମତେ ପଚାରିଲେ, "ନଡିଆ ଛଡଉଛ, କଣ କରିବ?" ମୁଁ କହିଲି, "ମିଠା।" ମିଠା ନା ଶୁଣିକି ନାଚିବାକୁ ଲାଗିଲା। ତାପରେ ଆମ ଘରର ବଡ ଛୋଟ ସଦସ୍ୟ ମିଶି ପାଞ୍ଚ ଜଣ ଆମେ ମିଠା ବନେଇବା ପାଇଁ ଲାଗିଗଲେ। ମୁଁ କୋଉ ମିଠା ବନାଉଛି, ଆପଣ ମାନେ କହିପାରିବେ କି? ଯିଏ କହିପାରିବେ, ତାଙ୍କ ଘରକୁ ଏଇ ମିଠା ପାର୍ସଲ କରିଦିଆଯିବ। ଗୋଟେ ଥର ମିଠା ଛାଣିକି କାଢିଲା ବେଳକୁ ପୁଅ ମୋର ପ୍ଲେଟ ନେଇକି ଆସିଲାଣି। ସବୁଦିନ ମତେ ଏଇ ଜିନିଷଟା ବେଶୀ ଖୁସି ଲାଗେ। ମୁଁ କୌଣସି ଜିନିଷ ବନଉଥିଲା ବେଳେ ପୁଅ ମୋର ଆସି ମୋ ଆଗ ପଛ ଘୁରି ବୁଲି ଆଉ ଆଗ ଖାଇବ ବୋଲି କୁହେ। ପୁଅର ବେଶୀ ମିଠା ପସନ୍ଦ ବୋଲି ସେ ତ ଖାଇ ବହୁତ ଖୁସି ହେଇଗଲା। ତକ ମିଠା ଗୁଡାକ ଛାଣି ଦେଇ ରାତିରେ ଆମେ ରୁଟି ତରକାରୀ ଖାଇଲୁ ଆଉ ଭିଡିଓଟିକୁ ଏଇଠି ରଖିଲୁ। ଆପଣ ମାନେ ଭିଡିଓଟିକୁ ଲାଇକ୍ କରି ସବସ୍କ୍ରାଇବ କରିଦେବେ। ବାଏ।